हेलो फ्रेंड, नमस्कार। मुई मिथुन सुनानी और आपण मानके आमर यूट्यूब चैनल थी स्वागत। तो फ्रेंड, एक्चुअली 2 दिन मुई वीडियो बनई नहीं पारवार, कारण इटा जे टिके घरे प्रॉब्लम अछि। आउ से प्रॉब्लम हला मेडिकल प्रॉब्लम। क्या करबे, पूरा हॉस्पिटल रे सबु दिन माने जे करी पैसा दबाए पड़ू छे मेडिकल रे। माने आमर गोटे छोट छुआ अच्छे बाबूटे, तो से तार माने एते प्रॉब्लम जे से झाड़ा बसी नहीं पारवार, माने बहुत कष्ट होउछे। आउ तार झाड़ा बसवा रास्ता जेनटा छोट थिला, तो सेटा आमे कटक रे एक्चुअली हॉस्पिटल रे ऑपरेशन कनु। आउ से दिन ठानु भी टिके क्लियरली झाड़ा बसि नै पारबार, जन्मरु तार रास्ता छोट थिला। आउ सेन जेतकी बेले माने ऑपरेशन कनु, से दिन ठानु भी टिके भल से बसि नै पारबार। झाड़ा जेतकी बेले बससे तो बहुत कष्ट हेसी, तो सेथिर लागि से बसि नै पारे। ଆଉ ପ୍ରୋବ୍ଲେମ୍ ହେଉଛି ତାର ସାଙ୍ଗେ ସାଙ୍ଗେ 8 ଦିନ 10 ଦିନ ହେଲେ ଝାଡ଼ା ବସୁଛି, ତ ସେଥିର୍ ଲାଗି ମାନେ ଜ୍ୱର ହେଇଯାଉଛି। ଆଉ ଯେନ୍ ଜ୍ୱର ହେଉଛି ସେଟା କଣ୍ଟିନ୍ୟୁ ଜ୍ୱର ହେଉଛି, ପୁରା ମାସେ ବି ହେଇଗଲା ନା। ଯେତେ ବି ମାନେ ମେଡ଼ିକାଲ ହସ୍ପିଟାଲ ନେଲେ ସେଟା ଭଲ ଏଖା ନାଇଁ ହେବାର, ତ ସେଥିର୍ ଲାଗି ମାନେ 2 ଦିନ ଏତେ ପ୍ରୋବ୍ଲେମ୍ ହେଉଛି ଯେ ରେଗୁଲାର ପୁରା ହସ୍ପିଟାଲ ଯିବାକୁ ପଡ଼ୁଛି। ତ ସେଥିର୍ ଲାଗି ଫ୍ରେଣ୍ଡ କିଛି ଭିଡ଼ିଓ ବନେଇ ନାଇଁ ହେବାର। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା, ଆପଣମାନେ ବି ଭାବୁଥିବେ ଯେ ଏକ୍ଚୁଆଲି ଇ କାଁ ଭିଡ଼ିଓ ବନାସି, ଯେ ହେଲେ ଭିଡ଼ିଓ ନେଇ ବନେଇବାର ବୋଲିକରି ବି କହୁଥିବେ, ସେଥିର୍ଲାଗି କ୍ଷମା ମାଗୁଛେ ମୁଇଁ। ଆପଣମାନେ ଯଦି ହେନ୍ତା ଭାବୁଛନ୍ ବୋଲେ, ଏକ୍ଚୁଆଲି ଦେଖ୍ବାକେ ଗଲେ ଗୋଟେ ୟୁଟ୍ୟୁବ୍ ତି ଯଦି କାମ କର୍ବାକେ ଗଲେ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଭିଡ଼ିଓ ଦେବାକେ ପଡ଼୍ସି। ଆଉ ରେଗୁଲାର ରଖିଲେ ଏକା ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ ହିସାବତି ମାନେ ଭଲ୍ ହେସି, ତ ସେଥିର୍ଲାଗି ମାନେ ସବୁଦିନ ଭିଡ଼ିଓ ଅପଲୋଡ଼୍ କର୍ବାକେ ପଡ଼୍ସି। ତାର୍ ସାଙ୍ଗେ ସାଙ୍ଗେ ଆମର ତ ଇହା ଦେଇକିନି ମାନେ ପଇସା କମାବାର କିଛି ଉପାୟ ନାଇଁ ନା, ଅଛେ ହେଲେ ଫିର୍ ବି ବହୁତ କଷ୍ଟ। ଯେତେ ବି ପଇସା ଆମେ କମାଉଛୁ ସେଟା ହସ୍ପିଟାଲ ଖର୍ଚ୍ଚରେ ଏକା ଯାଉଛେ। ମୋର ଗୋଟେ ଏକ୍ଚୁଆଲି ଦୋକାନ ଅଛି, ଆପଣମାନେ ଦେଖିବି ଥିବେ, ଯେତିକି ବି ମୁଁ ଭିଡ଼ିଓ ବନାସି ଦୋକାନ ଭିତରେ ବି ଅଧା ବନାସି। ତ ଦୋକାନର ପଇସା ହେଲେ କେତେ ମାନେ ଆସ୍ବା, ତ ଏଇଟା ଗୋଟେ ବି ପ୍ଲାଟଫର୍ମ ହେ। ଆଉ ପ୍ରାୟ ବହୁତ ଲୋକ ୟୁଟ୍ୟୁବରୁ ବି ପଇସା କମାଉଛନ୍, ମୁଇଁ ବି କମାଉଛେ, କିଛି ନା କିଛି ପଇସା ଆସିଯାଉଛି। ଏତିକି ନି ଆସ୍ବାର ଯେ ମୁଇଁ ସାଙ୍ଗେ ସାଙ୍ଗେ ଧନୀ ହେଇଯିବି, ବାକି ଆପଣମାନଙ୍କର ଯେ ପ୍ୟାର ରହୁଛି, ତ ସେଥିର୍ଲାଗି ଏକା ମୁଇଁ ବି କିଛି ପଇସା ପେଇ ଯାଉଛେ। ତ ମୋତେ ବି ବହୁତ ଖୁସି ଲାଗୁଛେ। ଆଉ ସେଥିର୍ଲାଗି ମୁଇଁ ଆପଣମାନଙ୍କେ ଜଣାବା ଲାଗି ଚାହୁଁଥିନି ଯେ ଏକ୍ଚୁଆଲି 2 ଦିନ ହେଲା ଆମର ଘରେ ବହୁତ ପ୍ରୋବ୍ଲେମ୍ ହେଉଛେ, ତ କିଛି ମାନେ ଭିଡ଼ିଓ ବନେଇ ହେବାର ବୋଲିକରି। ଆଉ କଥା କାଣା କି, ଆଜିକାଲି ତ କେନ୍ସି ବି ଲୋକ ଯଦି ଭିଡ଼ିଓ ବନାବାକେ ଗଲେ କିଛି ଟପିକ୍ ନେବାକେ ପଡ଼୍ସି, ଆଉ ଟପିକ୍ରେ ଭିଡ଼ିଓ ବନାବାକେ ପଡ଼୍ସି। ବାକି ମୋତେ ତ ଏନ୍ତା ଲାଗ୍ସି ଯେ ଆମର ରିଏଲ୍ ଲାଇଫ୍କେ ଲୋକର ପାଖେ କିଛି ସେୟାର କରବାର କଥା, ଆଉ ସେଥି ଲୋକମାନଙ୍କର ଠାନୁ କିଛି ମାନେ ସଜେସନ୍ ନେବାର କଥା। ତାର ସାଙ୍ଗେ ସାଙ୍ଗେ ସେମାନଙ୍କର ମାଇଣ୍ଡରେ କାଣା ଆସି କେନ୍ତା କମେଣ୍ଟରେ ଯଦି ସେମାନେ ଜଣାଲେ, ନିଜକେ ବି ଟିକେ କିଛି ଫିଲ୍ ହେସି, ଆଉ ତାର ସାଙ୍ଗେ ସାଙ୍ଗେ ଟିକେ ଭଲ ଲାଗ୍ସି। ତ ସେଥିର୍ଲାଗି ମୁଇଁ ମୋର ନିଜର ହିସାବରେ ମୁଇଁ ଭିଡ଼ିଓ ବନାସି, ମୁଇଁ କିଛି ଟପିକ୍ ବିଷୟକେ ନେଇଯାଏ। ଆଉ ଟପିକ୍ ବିଷୟରେ ବନାଲେ ବି ସେଟା ରେଗୁଲାର ବନାମି, ଆଉ ତାର ସାଙ୍ଗେ ସାଙ୍ଗେ ଆଗକେ ତ ଟପିକ୍ ହିସାବରେ କିଛି ଗୋଟେ ମାନେ ପ୍ଲେଲିଷ୍ଟ ହିସାବତି ନେଇକରି ମାନେ ସିରିଜ ହିସାବତି ଭିଡ଼ିଓ ବନାମା। ବାକି ରେଗୁଲାର ଇହାଦେ ଦେଖ୍ବାକେ ଗଲେ ଆମେ ପ୍ରତ୍ୟେକ ଦିନ କେନ୍ତା ରହୁଛୁଁ, କାଣା କରୁଛୁଁ, ଏସବୁ ଜିନିଷ ମାନେ ମାନେ ସବକର ପାଖେ ସମସ୍ତଙ୍କର ପାଖେ ଯଦି ସେୟାର କରଲେ ଏଇଟା ବି ଭଲ ଲାଗ୍ସି, ଆଉ ସେଟା ମୁଇଁ ଚାହେଁସି। ତ ଇ ଭିଡ଼ିଓ ଆପଣମାନଙ୍କେ କେନ୍ତା ଲାଗ୍ଲା ଯେ ନିଶ୍ଚୟ କମେଣ୍ଟ ସେକ୍ସନ୍ରେ ଜଣାବେ, ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା ବୋଲେ ଗୋଟେ ଲାଇକ୍ କରିବେ ଆଉ ସେୟାର।